ଷଷ୍ଠ ସିପିଆଇଏମ୍ର ମହାନେତା ରେବତୀ ବଲ ମହାପାତ୍ରଙ୍କ ପ୍ରଥମ ବାର୍ଷିକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ନେତା ରେବତୀ ବଲ ମହାପାତ୍ର ସେଥିରେ ଏକ ଲଢ଼ୁଆ ନେତା, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ 22/11/1949 ଜନ୍ମ ନେଇଥିଲେ। ବୀରନରସିଂହପୁରର ଜଗନ୍ନାଥ ମହାପାତ୍ର ଓ ହାରାମଣି ମହାପାତ୍ରଙ୍କ ସେ ଥିଲେ 7 ଜଣଙ୍କ ମଧ୍ୟରୁ 5ମ ସନ୍ତାନ। ଏହା ଛାତ୍ର ଜୀବନରେ ରେବତୀ ଭାଇନା ବିଶେଷ ପ୍ରଭାବ ପକାଇଥିଲା। ଏହି ସ୍ମୃତି ସଭାରେ ଶ୍ରୀଯୁକ୍ତ ଶରତ କୁମାର ରାୟ ଗୁରୁ, ବ୍ରଜକିଶୋର ତ୍ରିପାଠୀ, ପୁଷ୍ପା ଦାସ, ସୁରେନ୍ଦ୍ର ଜେନା, ପ୍ରଦୀପ ମହାନ୍ତି, ଜଗନ୍ନାଥ ଦେବ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶରତ କୁମାର ରାୟ ଗୁରୁ, ସମ୍ପାଦକ ସିପିଆଇଏମ୍। ଆଜି ରେବତୀ ବଲ୍ଲଭ ମହାପାତ୍ର, ଯିଏ କମ୍ୟୁନିଷ୍ଟ ପାର୍ଟିର ସିପିଆଇଏମ୍ର ବରିଷ୍ଠ ନେତା ଥିଲେ ଏବଂ ଖଟିଖିଆ ମେହନତି ଜନଗଣଙ୍କର ସ୍ୱାର୍ଥ ପାଇଁ ପ୍ରତ୍ୟେକ ସମୟରେ ଲଢ଼ୁଥିଲେ, ତାଙ୍କର ବର୍ଷେରେ ଦେହାନ୍ତ ହୋଇଛି। ଏବଂ ଏ ବର୍ଷେ ଭିତରେ ଦେଖିବେ ତାଙ୍କର ଯେଉଁ ଯେଉଁ ନୀତି, ଯେଉଁ ଆଦର୍ଶରେ ଗଢ଼ା ହୋଇଥିଲେ ବୋଲି ଆମେ ତାକୁ ମନେ ପକାଉଛୁ। ତା ଉଦ୍ଦେଶ୍ୟରେ ମଧ୍ୟ ଏକ ସ୍ମରଣିକା ମଧ୍ୟ ସ୍ଥାପନ ହୋଇଛି, ଆମେ ତିଆରି ଆଜି ମଧ୍ୟ ଉନ୍ମୋଚନ କରିଛୁ। ଏବଂ କଥା ହେଉଛି, ରେବତୀ ବାବୁ 72 ବର୍ଷ ଜୀବନ ଭିତରେ 50 ବର୍ଷ ତାଙ୍କ ରାଜନୈତିକ ଜୀବନ, ଏବଂ ତାହା ଥିଲା କଂଗ୍ରେସ ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଏବଂ ଯେଉଁମାନେ ଶ୍ରମଜୀବୀ ମଣିଷ ରହିଲେ ତାଙ୍କର ରାଜନୈତିକ ଅର୍ଥନୈତିକ ଦାବିଦାର ଉପରେ ଆନ୍ଦୋଳନ କରିବା ପାଇଁ ସେ ଯେଉଁଭଳି ଭାବେ ସିଦ୍ଧହସ୍ତ ଥିଲେ ଏବଂ ସେ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ, ତାହା ମଧ୍ୟ ଆଜି କିଛି କାଂଶରେ ଯଦିଓ ତାକୁ ଭଟ୍ଟା ପଡ଼ିବ, କିନ୍ତୁ ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆମେ ଯେଉଁମାନେ ତାଙ୍କ ଉତ୍ତର ପିଢ଼ି ରହିଲୁ, ତାଙ୍କ ଯେଉଁ ଉତ୍ତର ପୁରୁଷ ରହିଲୁ, ସେ ଉତ୍ତର ପୁରୁଷମାନେ ନିଶ୍ଚିତ ଭାବରେ ସେଇ ରାସ୍ତା, ସେଇ ପଥରେ ଆମେ ଯିବୁ ଏବଂ ନୀତିଗତ ଭାବରେ, ଆଦର୍ଶଗତ ଭାବରେ ଶ୍ରମଜୀବୀ ମଣିଷର ଲଢ଼େଇରେ ଯାହା ଯାହା ପୁରୀ ସହରରେ ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବେ ରେବତୀ ବାବୁଙ୍କର ଯେଉଁ ଆଦର୍ଶ, ତାହା କାର୍ଯ୍ୟ, ତାକୁ ପୂରଣ କରିବା ପାଇଁ ଆମେ ପ୍ରତିଜ୍ଞା ନେଇଛୁ। ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଦେଖିବେ ଆମମାନଙ୍କ ଭିତରେ, ସିପିଆଇଏମ୍ ହେଉ କିମ୍ବା ସାମାଜିକ ସଂଗଠନ ହେଉ, ସେଇ କଥା, ସେଇ ବାର୍ତ୍ତା ନିଶ୍ଚିତ ଭାବେ ଉତ୍ଥାପିତ ହେବ ଏବଂ ଆଶା କରିବୁ ନିଶ୍ଚିତ ଭାବେ ସେଥିରେ ଆମେ ପଦକ୍ଷେପ ନେବୁ ଏବଂ ଫଳପ୍ରଦ ହେବୁ। ଜଗନ୍ନାଥ ଦେଓ, ଜିଲ୍ଲା ସମ୍ପାଦକ ସିପିଆଇଏମ୍। ଆଜି ସାଥୀ ରେବତୀ ବଲ୍ଲଭ ମହାପାତ୍ର ଆମ ପାର୍ଟିର ଜଣେ ବରିଷ୍ଠ ନେତା, ଜିଲ୍ଲା ସମ୍ପାଦକ ଥିଲେ। ତାଙ୍କର ମୃତ୍ୟୁର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତାଙ୍କ ମୃତ୍ୟୁ ଆମ ପାଇଁ ଅପୂରଣୀୟ କ୍ଷତି। ଆଜିକା ସମୟରେ ଆମ ସମାଜରେ ଯେଉଁଭଳି ଭାବେ ଅବକ୍ଷୟ ଘଟୁଛି, ରାଜନୀତିରେ ହେଉ, ସାମାଜିକ ସ୍ତରରେ ହେଉ, ଯେଉଁ ଅବକ୍ଷୟ ଘଟୁଛି, ସେଇଭଳି ସମୟରେ ଏଇଭଳି ନୀତିନିଷ୍ଠ ଲୋକମାନଙ୍କର ମୃତ୍ୟୁ, ଏଇଭଳି ନୀତିନିଷ୍ଠ ଲୋକମାନଙ୍କର ଏ ସମାଜର ବିଦାୟ, ଏ ସମାଜ ପାଇଁ କ୍ଷତି, ଆମ ପାଇଁ କ୍ଷତି, ପ୍ରଗତିଶୀଳ ଲୋକମାନଙ୍କର କ୍ଷତି। ତେଣୁ ତାଙ୍କ ଅପୂରଣୀୟ ସ୍ମୃତିକୁ ମନେ ପକାଇବା ପାଇଁ ଆଜିକାର ଏ ଶ୍ରଦ୍ଧାଞ୍ଜଳି ସଭା, ଆଜିକାର ଏ ଶପଥ ଗ୍ରହଣ ସଭା, ଆମ ସାଥିମାନେ, ଆମେ ଏ ଅଞ୍ଚଳର ବାସିନ୍ଦାମାନେ ଆମେ ଆଜି ଶପଥ ନେଉଛୁ। ସିଏ ଯେଉଁ କାମ କରୁଥିଲେ, ସେ ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।